वासुदेवाय ओम नमो भगवते त्रिपुरुषोत्तमाय नीलारविंद सुमिलिंद कलिंदजेंद्र नीलांबुदालिदलितांजन पुंजमंजू नीलाचलधर शिरो मुकुटायमानं नीलांबरानुजमहं शरणं प्रपद्ये श्री गणेशाय नमः। नमो गणेश विघ्नेश गिरिजानंदन प्रभो सर्वविघ्न विनाशाय गणाधिपतये नमो नमः। नीलाचल निवासाय नित्याय परमात्मने बलभद्र सुभद्राभ्याम जगन्नाथाय ते नमो नमः। गत अध्याय रे आम्माने पद्मपुराण उत्तरखंडर श्री कार्तिक महात्म्य कार्तिक व्रतर जो महात्म्य कार्तिक पुराण जहाँ ओडिया भाषा कह जाए से संपर्क में आम आलोचना करथिले। आज ताको सम्यक मन पकई आम आगक जीवा जगज्जननी भगवान को अष्टपाट वंशी भितर श्री सत्यभामा भगवान को आज पचारुछन्ति प्रभु गोदा गरुड़ पृष्ठरे श्रीहरि सत्यभामा संगे धरि प्रिया मन तोष केऊ व्रत हेव कहन्ति ताहा विस्तरि। भगवान कहू एकदा गरुड़ पृष्ठ रे श्रीहरि सत्यभामा संगे धरि हरि सत्यभामा संगे धरि प्रिया मन तोष केऊ व्रत हेव प्रिया मन तोष केऊ व्रत हेव कहन्ति ताहा विस्तारि कहन्ति ताहा विस्तारि प्रभु कहन्ति ताहा विस्तारि। भगवान श्री जदनंदन भगवान श्री कृष्ण आज विस्तार पूर्वक कहुछन्ति हे जगत श्री प्रियतमे सुन पूर्वे सत्य युग अंतरे हिमालयर प्रांते देव सर्वनामी ब्राह्मण थिले महिमा ख्याते पूर्वे सत्य युग अंतरे हिमालयर प्रांते देव सर्वनामी ब्राह्मण थिले महिमा ख्याते गुणवती नामे दुहिता गुणवती नामे दुहिता चंद्रहोत्र को देई दिने विंध्या चले चलंती सर्वे समिध पाई विंध्या चले चलंती सर्वे समिध पाई। भगवान कहउछंती सत्यभामा श्री चंद्रहोत्र नाम को जड़े पुरुष को ब्राह्मण देवशर्मा ताकु जोई कले एवं तुम्हारा पूर्वजन्म तुम्हें जो झीकि जन्म होता से विवाह करदे एवं दुई शशुर एवं जोई दुई जन जाक
ଯେତେବେଳେ ଜଙ୍ଗଲକୁ ଯାଉଛନ୍ତି, ସମିଧ ଆଣିବା ପାଇଁ ଯାଉଛନ୍ତି, ଏକ ଯଜ୍ଞ କରିବା କାର୍ଯ୍ୟରେ ଯାଉଛନ୍ତି, ସେତେବେଳେ କ'ଣ ହେଲା, ବାଟରେ ଗୋଟାଏ ରାକ୍ଷସ ତାଙ୍କୁ ଆକ୍ରମଣ କଲା ଏବଂ ରାକ୍ଷସ ଯେତେବେଳେ ଦୁଇ ଜଣଙ୍କୁ ବଦ୍ଧ କରିଦେଲା, ହି ସତ୍ୟଭାମା ମୋର ଦୂତମାନେ, ସେ ଦୁଇ ଜଣକୁ ବୈକୁଣ୍ଠକୁ ନେଇଗଲେ। କାହାକୁ କାହାକୁ ନେଇଗଲେ, ଜୁଇଁକି ନେଇଗଲେ, ଦେବଶର୍ମାକୁ ନେଇଗଲେ ଏବଂ ଚନ୍ଦ୍ରହୋତ୍ରକୁ ତାକୁ ମଧ୍ୟ ନେଇଗଲେ। କାହିଁକି ନେଇଗଲେ ନା, ଏ ଦୁଇ ଜଣ ଯାକ ମୋର ପରମ ଭକ୍ତ ଥିଲେ, ଏ ଦୁଇ ଜଣ ଯାକ କାର୍ତ୍ତିକ ବ୍ରତ କରୁଥିଲେ, ଏ ଦୁଇ ଜଣ ଯାକ କାର୍ତ୍ତିକର ସମ୍ପୂର୍ଣ୍ଣ ଭାଷାବଧି ହବିଷ୍ୟାର୍ଣ୍ଣ ଭୋଜନ ଏବଂ ସଂଯମିତ ଜୀବନଯାପନ ଏବଂ କାର୍ତ୍ତିକ ମହାତ୍ମ୍ୟ ଶ୍ରବଣ ଏବଂ ଦୀପଦାନ କରୁଥିବାରୁ, ସେ ମୋର ପରମ ବୈଷ୍ଣବ ବିଷ୍ଣୁ ଭକ୍ତ ଥିବାରୁ ମୋର ଦୂତମାନେ ତାଙ୍କୁ ବୈକୁଣ୍ଠକୁ ନେଇଗଲେ। ଏବଂ ଆଉ କ'ଣ କରୁଥିଲେ, ଏ ଦୁଇ ଜଣ ଯାକ ସୂର୍ଯ୍ୟ ଭଗବାନଙ୍କର ପରମ ଭକ୍ତ ଥିଲେ, ଯେହେତୁ ଭଗବାନ ସୂର୍ଯ୍ୟଦେବଙ୍କର ଏ ପରମ ଭକ୍ତ ଥିଲେ, ଆଉ ମୁଁ ମଧ୍ୟ ସୂର୍ଯ୍ୟବଂଶୀ, ମୋର ସୂର୍ଯ୍ୟବଂଶରେ ଜନ୍ମ, ମୁଁ ଯେହେତୁ ସୂର୍ଯ୍ୟବଂଶୀ, ଭଗବାନଙ୍କର ଯୋଡ଼ିଏ ନେତ୍ର, ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର, ଭଗବାନ ଜଗନ୍ନାଥଙ୍କ ଯୋଡ଼ିଏ ଆଖି ଆପଣ ଦେଖୁଛନ୍ତି, ସେ ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର, ଭଗବାନ ରାମାବତାରରେ ସୂର୍ଯ୍ୟବଂଶରେ ଏବଂ କୃଷ୍ଣାବତାରରେ ଚନ୍ଦ୍ରବଂଶରେ ଅବତୀର୍ଣ୍ଣ ହେଲେ, ତେଣୁ ସୂର୍ଯ୍ୟବଂଶୀ ହେତୁ ମୋର ମଧ୍ୟ ସେ ପରମ ଭକ୍ତ, ତେଣୁ ତାଙ୍କୁ ମୁଁ ବୈକୁଣ୍ଠପୁରକୁ ମୋର ଦୂତମାନଙ୍କ ଦ୍ୱାରା ନେଇଗଲି। ଏବଂ ସର୍ବଧର୍ମର ଯିଏ ଧର୍ମ, ପଞ୍ଚଭୂତ, ପଞ୍ଚ ଆତ୍ମା, ପଞ୍ଚବାଦ, ପଞ୍ଚଦେବ, ଇଏ ସବୁ ସାଧନ କରିଥିବାରୁ, ସେ ଉପାସନା କରିଥିବାରୁ ମୁଁ ତାଙ୍କୁ ବୈକୁଣ୍ଠକୁ ନେଇ ମୋକ୍ଷ ପ୍ରଦାନ କରିଦେଲି କହୁଛନ୍ତି। ତୁନେ ଦୁହିତା ପତି ମିଳେ ବ୍ରାହ୍ମଣ ଗଲା ବିନ୍ଧ୍ୟା ଚଳେ ବହନ ବନେ ପଶେ ସମିଧ କାଷ୍ଠ ଅଭିଳାଷେ ଖୋଜନ୍ତେ ଲତା ଗୃହ ଦେଶ ଦୂରିତେ ମିଳିଲା ରାକ୍ଷସ ଦୂରେ ନିଷାଦ ଗଣୁଥିଲେ ଚଳାଇ ସନ୍ଦେଶ କହିଲେ ଓଡ଼ିଶା ଦଣ୍ଡ କରେ ଧରି ବିନି ବିପ୍ରକୁ ବଧ କରି ପତି ପିୟର ହତ ଶୁଣି ସେ ଚନ୍ଦ୍ର ଭୂତୃର ଘରଣୀ ବିକଳେ କର ଇରୋଧନ ଏବିହି କଲୁ ତୁଏ ସନ ପିତା ଗୃହସ୍ଥ ଏକା ବେଳେ ଧନ ମୋର ପାପ ଫଳେ ଉଭୟ କୂଳ ଜ୍ଞାନ ଶୂନ୍ୟ କେତେକ ଜଳ ତିଳ ଦାନ କେ ଦେବ ଜଳ ତିଳ ଦାନ ଉଭୟ କୂଳ ଜ୍ଞାନ ଶୂନ୍ୟ ବିଷ୍ଣୁର ଲୀଳା ସର୍ବଦେହି କାବିନୁ ଅନ୍ୟ ଗତି ନାହିଁ ବିସ୍ତାରିବେନି କୂଳ ଜନ ବୃହତା ଥିଲା ଯେତେ ଧନ ତା ନାଁ ହେଉଛି କୁଳା। ଏଇ ଯେଉଁ ସ୍ତ୍ରୀଟିର ନାଁ ହେଉଛି କୁଳିସା। ତେଣୁ ଇଏ କ'ଣ କଲା, ଯେତେବେଳେ ଦେଖିଲା ପତି ଆଉ ପତି ଦୁଇ ଜଣ ଯାକ ପିଅର ଏବଂ ପତି, ସ୍ୱାମୀ ଏବଂ ନିଜର ପିତା ଚାଲିଗଲେ, ନା ଶ୍ୱଶୁର କୂଳର ହେଲାନି, ନା ପିତୃକୂଳରେ ବି ହେଲାନି, କେହି ଆଉ ନାହିଁ ତାକୁ ଟିକେ ପାଣି ଦେବା ପାଇଁ। ତେଣୁ ମନ ଭିତରେ ଆସିଲା, ଏ ସଂସାର ହେଉଛି ଅଳିକ, ଏ ସଂସାର ହେଉଛି ମାଇକ, ତେଣୁ ସଂସାରରେ କିଛି ନାହିଁ। ଶ୍ରୀମଦ୍ ଭାଗବତରେ ଆପଣ ଦେଖିବେ, ହେ ପିତାଶ୍ରୀ, ଗୋକର୍ଣ୍ଣ କହୁଛନ୍ତି ପିତାଙ୍କୁ, ଦେହସ୍ତି ମାଂସରୁ ଧୀରେ ଭୀମତିଂ ତେଜତ୍ୱଂ ବୈରାଗ୍ୟ ରାଗ ରସିକୋ ଭକ୍ତିନିଷ୍ଠ
वैराग्य राग रसिको भव भक्तिनिष्ठ वैराग्यवान भव तने संसार रे किछि नाही भेस्ते मांस रुधिरे विभतिं तदत्व ए शरीर सुंदर शरीर जा देखा देउची यार गति कौन यार गति होउची पुठाए पाउस नाले ये होउची कौनसी जंतु खाई गले कुआ सागुणा खाई गले विष्ठा हि जीव नचेत फोपाड़ी देले सड़िकी पोक हो कृमी तेणु यही शरीर किसी ना या लोभ या गर्व या ममता किसी आवश्यक ना तेणु आज से कुलिछा नामक नारी जिते स्वामी चलीगले पिता चलीगले जहाँ घरे थिला सब बिकाबिकी करी शुद्धिक्रिया आदि समापन करी मन भितर भाविला आउ कौन पे घरे रही तेणु समस्त संपत्ति जहाँ थिला जोटी सब बिकाकिणा करी ब्राह्मण भोजन आदि करी गोटे छोटिया कुड़िया टीए कला एवं से कुड़िया टीए कारी तारी भितरे तुलसी गच्छ टीए लगे दुआर मुहर गोटे ताटी करी एवं गोमयरे घर को लिपि सेठी बसी से नारायण को स्मरण कर ଦିନ କରିଣ ଦ୍ୱାର କାଟି ଡାଳ ବରଡ଼ା କଲା ତାଟି ଆବର ପୋଷେଣ ଜୀବିକା କାର୍ପାସ ସୂତ୍ର କଲା ଏକା ବିଷ୍ଣୁର ଅତି ପ୍ରିୟ ବ୍ରତ କାର୍ତ୍ତିକ ବିଧି ଯଥା କୃତ୍ୟ ସଂକଳ୍ପ କଲା ତାହା ବାଳି ଭାବେ ଏକାଦଶୀ ପାଳି ଏମନ୍ତେ କେତେ ଦିନ ଗଲା ତାଙ୍ଗେ ଜ୍ୱର ପ୍ରବେଶିଲା ଜ୍ୱରେ କମ୍ପି ତାର ଦେହ ତଥାପି ବିଷ୍ଣୁ ବ୍ରତେ ସ୍ନେହ ନୀତି ପ୍ରଭାବେ ସ୍ନାନ କରେ ହେମନ୍ତ ସୁର ନଦୀ ତୀରେ ଅଙ୍ଗେ ବ୍ୟାପିଲା ସନ୍ନିପାତ ଦକ୍ଷିଣେ ପାଇଲା ପଞ୍ଚତ୍ଵ ଜୟ ସିଆରାମ ହେଇଗଲା ଅର୍ଥାତ୍ ମନ ଭିତରେ ଭାବିଲା ଇଏ ଶରୀର ପ୍ରତି ଆଉ ଲୋଭ କ'ଣ ପି ତେଣୁ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ବ୍ରତକୁ ସେ ପାଳନ କଲା ଯଦ୍ୟପି ତାକୁ ଥଣ୍ଡା ଥିଲା ସନ୍ନିପାତ ଥିଲା ତା ଦିହରେ ସେ ଗଙ୍ଗା ସ୍ନାନ କଲା ତାରି ଦିହରେ ସେ ଜଳରେ ସ୍ନାନ କଲା ଏବଂ ସମ୍ପୂର୍ଣ୍ଣ ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରି ତା ଦେହରେ ଜ୍ୱର ପ୍ରବେଶ ହେଲା ଏବଂ ଜ୍ୱର ମାଧ୍ୟମରେ ତାର ଶରୀର କମ୍ପମାନ ହେଲା ଏବଂ ଭଗବାନ ପରମବ୍ରହ୍ମ ପରମାତ୍ମା କୃପା କରି ତାକୁ ପଞ୍ଚତ୍ଵ ପ୍ରଦାନ କରିଦେଲେ ଅର୍ଥାତ୍ ତା ଦେହରୁ ଜୀବାତ୍ମା ପରମାତ୍ମାଙ୍କ ପାଖକୁ ଚାଲିଗଲା ବୈକୁଣ୍ଠକୁ ଚାଲିଗଲା ଅଙ୍ଗେ ବ୍ୟାପିଲା ଶନି ପାତ ଦକ୍ଷିଣେ ପାଇଲା ପଞ୍ଚତ୍ଵ ପଞ୍ଚତ୍ଵମ୍ ପ୍ରାପ୍ତ ଏ ଯେଉଁ ପଞ୍ଚଭୌତିକ ଶରୀର ଇତି ଜଳ ପାବକ ଗଗନ ସମୀରା ଆଉ ଗଗନ ସମୀରା ପଞ୍ଚର ତିତୟ ଅଧମ ଶରୀରା ଇତି ଜଳ ପାଞ୍ଚଟି ଭୌତିକ ପଦାର୍ଥରେ ଏ ଶରୀରର ସୃଷ୍ଟି କ୍ଷିତି ଜଳ ପାବକ ଗଗନ ସମୀରା ବାୟୁ ଏ ପାଞ୍ଚଟି ଯେତେବେଳେ ପାଞ୍ଚ ଦେହରେ ମିଶିଯାଆନ୍ତି ଲୀନ ହେଇଯାଆନ୍ତି ତାକୁ ପଞ୍ଚତ୍ଵ ପ୍ରାପ୍ତି ବୋଲି କହନ୍ତି ଆତ୍ମା ଏ ଶରୀର ଭିତରୁ ଚାଲିଗଲା ଏବଂ ଚାଲିଯାଇ କ'ଣ ହେଲା ଆତ୍ମା ତା ଅନ୍ତରିକ୍ଷେ ଯାଇ ଜାଜଲ୍ୟମାନ ଦେହ ପାଇ ବିଷ୍ଣୁ କିଂ କରେ ତହିଣି ବୈକୁଣ୍ଠେ ଗଲେ ତଳି ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ
ଶୁଣିଲ ଭିଲା ଯେଉଁ ତତି ସେ କଥା ଶୁଣ ସତ୍ୟବତୀ ଏବେ ଦ୍ୱାପର ଯୁଗେ ପୁଣ ବିଷ୍ଣୁ ସ୍ୱରୂପ ନାରାୟଣ ରୁକ୍ମିଣୀ ଲକ୍ଷ୍ମୀ ଉତ୍ତପତି ତୁମ୍ଭେ ଯେ ପୂର୍ବେ ଗୁଣବତୀ ଏବେ ହୋଇଲା ସତ୍ୟ ଭାମା କହନ୍ତି ପୁରୁଷ ଉତ୍ତମା। ଯେତେବେଳେ ତାର ଆତ୍ମା ପରମାତ୍ମାକୁ ଚାଲିଗଲା, ବୈକୁଣ୍ଠକୁ ଚାଲିଗଲା ଏବଂ ପଞ୍ଚତ୍ୱ ପ୍ରାପ୍ତି ହେଇଗଲା, ସେତେବେଳେ କ'ଣ ହେଲା? ବିଷ୍ଣୁ କିଙ୍କରେ ତହିଁ ମିଳେ ଗେଲେ ବୈକୁଣ୍ଠେ ଗଲେ ଚଳି, ତାର ବୈକୁଣ୍ଠକୁ ନେଇଗଲେ ଏବଂ ବୈକୁଣ୍ଠକୁ ନେଇଯାଇ ଲକ୍ଷ୍ମୀ ସଙ୍ଗତେ ସଖୀ ହୋଇ ରହିଲା ଦିବ୍ୟ ଭୋଗ ପାଇ। ଭଗବତୀ ଜଗଜ୍ଜନୀ ମା ଲକ୍ଷ୍ମୀଙ୍କ ସହିତ ଲକ୍ଷ୍ମୀଙ୍କର ସଖୀ ହେଇକରି ବୈକୁଣ୍ଠରେ ରହିଲା ଏବଂ ଦ୍ୱାପର ଯୁଗରେ ସେଇ ଶକ୍ତି ସେଇ ଭଗବତୀ ତୁମେ ଆଜି ସତ୍ୟଭାମା ରୂପରେ ମୋତେ ବିବାହ କରିଛ ଏବଂ ମୋର ପ୍ରାଣପ୍ରିୟା ହେଇପାରିଛ। କ'ଣ ପାଇଁ ତୁମେ ହେଇଛ? କେବଳ ଯେ ଚନ୍ଦ୍ର ହୋତ୍ର ଦ୍ୱିଜ ବର ଗୋବିନ୍ଦ ସେ ବି ଭକତ କ୍ରୋର ଗୋବିନ୍ଦ ଯେ ସ୍ୱ ଶର୍ମା ତୁମ୍ଭ ତାତ ଗୋବିନ୍ଦ ସେ ବି ନାମ ସକ୍ରାଜିତ ଗୋବିନ୍ଦ ଏ ସର୍ବଧର୍ମ ତୁମ୍ଭ ଫଳ କରିତାରିଲେ ବି ନିକୁଳ ପୂର୍ବେ ଯେ କରିଥିଲ ତପ ଆଗମେ ଜାଳି ଦୀପ ତେଣୁ ସନ୍ତୋଷ କମଳିନୀ ତୁମେ ଯେ ତାଙ୍କ ସପତଣି କହନ୍ତି କରୁଣା ଜଳଧି ପଦ୍ମପୁରାଣେ ଯଥାବିଧି। ଭଗବତୀଙ୍କ ଆଗରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସତ୍ୟଭାମା ତମେ ଲକ୍ଷ୍ମୀଙ୍କ ପାଖରେ ରହିଲ ଏବଂ ଲକ୍ଷ୍ମୀଙ୍କର ସୌତଣୀ ହେଲ, ସପତଣୀ ହେଇକରି ଜନ୍ମ ହେଲ। ଆଜି ଯେଉଁ ଲକ୍ଷ୍ମୀ ଜଗତର ଜନନୀ ସେ ଆଜି ମଧ୍ୟ ତମର ସପତଣୀ ଭାବରେ ଶୋଭା ପାଉଛନ୍ତି ଏବଂ ସେଇ କମଳିନୀ ଯିଏ ଜଗତଜନର ଖାଦ୍ୟଦାତ୍ରୀ ଜଗତଜନକୁ ଯିଏ ଯେଉଁ ଭଗବତୀ ପରମ୍ବ୍ରହ୍ମ ପରମାତ୍ମା ପରମେଶ୍ୱରଙ୍କର ଅଙ୍ଗଲାଗି ଅଙ୍କ ସାଇନୀ ଭଗବତୀ ଲକ୍ଷ୍ମୀ ଆଜି ତାଙ୍କୁ ମଧ୍ୟ ମୁଁ ଅଲଗା ରଖି ତୁମକୁ ସାଙ୍ଗରେ ନେଇ ଆଜି ଜଗତ ପରିକ୍ରମା କରେଇ ତୁମକୁ ଶୁଣେଇଲି କେବଳ କାର୍ତ୍ତିକ ବ୍ରତ ତୁମେ ପୂର୍ବ ଜନ୍ମରେ କରିଥିଲ ବୋଲି। ତେଣୁ କାର୍ତ୍ତିକ ବ୍ରତର ଯେଉଁ ମହାତ୍ମ୍ୟ ତାରି ମହାତ୍ମ୍ୟ ଫଳରେ ଯେ ତୁମର ପିତା ଏବଂ ତୁମର ସ୍ୱାମୀ ଏ ଦୁଇ ଜଣ ଯାହା ଖାଲି ବୈକୁଣ୍ଠରେ ଚାଲିଗଲେ ତା ନୁହଁ, ସେ ମଧ୍ୟ ଏ ଜନ୍ମରେ ତୁମ ସହିତ ଜନ୍ମ ହେଇଛନ୍ତି ଏବଂ ସେମାନେ ମଧ୍ୟ କୃଷ୍ଣ ଲୀଳାରେ ଦ୍ୱାପର ଯୁଗରେ ସେମାନେ ମଧ୍ୟ ସେବାରେ ଲାଗିବେ। ସେ କିଏ ସେ କଥା ଆସନ୍ତା ଅଧ୍ୟାୟରେ କହିବେ। ତୁମର ପିତା କିଏ ସେ ଏବଂ ତୁମର ସ୍ୱାମୀ କ'ଣ ହେଇକରି ଜନ୍ମ ହେଲେ? ଚନ୍ଦ୍ରହୋତ୍ର ଯେଉଁ ଦ୍ୱିଜବର ସେ କ'ଣ ହେଲେ? ସେ ଅକ୍ରୂର ହେଇକରି ଜନ୍ମ ହେବେ ଏବଂ ତୁମର ଯେଉଁ ପିତାଶ୍ରୀ ସିଏ ସତ୍ରାଜିତ ହେଇକରି ଜନ୍ମ ହେବେ। ଆଗାମୀ ଅଧ୍ୟାୟରେ ବିଶଦ ଭାବରେ ଏହାକୁ ଆମେ ବର୍ଣ୍ଣନା କରିବା। ତେଣୁ ଦର୍ଶକ ବନ୍ଧୁମାନେ ଆପଣ ଏତିକି ମନେ ରଖନ୍ତୁ, ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ଯିଏ ପିତା ଥିଲେ ଦେବଶର୍ମା, ସିଏ ଦେବଶର୍ମା ଆଗାମୀ ଅଧ୍ୟାୟରେ ଆଗାମୀ ଜନ୍ମରେ ଅର୍ଥାତ୍ ଦ୍ୱାପର ଯୁଗରେ ସିଏ ହେବେ ସତ୍ରାଜିତ, ଅର୍ଥାତ୍ ଏଇ ସତ୍ୟଭାମାଙ୍କର ସେ ପିତା ହେଇକରି ଜନ୍ମ ହେବେ ଏବଂ ଯିଏ ପୂର୍ବ ଜନ୍ମରେ ପିତା ଥିଲେ ସେ ପରଜନ୍ମରେ ମଧ୍ୟ ଇଏ ସତ୍ୟଭାମା ଏବଂ ସିଏ ତାଙ୍କର ପିତା ସତ୍ୟାଜିତ ହେଇକରି ଜନ୍ମ ହେବେ ଏବଂ ଇଏ ଯେଉଁ ତାଙ୍କର ସ୍ୱାମୀ ଥିଲେ ସିଏ ଅକ୍ରୂର ହେଇକରି ଜନ୍ମ ହେବେ। ଅକ୍ରୂର ପ୍ରସଙ୍ଗରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବେ, ଯେଉଁ ଅକ୍ରୂର ଭଗବାନଙ୍କୁ ଦେଖିଲା ବେଳକୁ ଯେଉଁ ଭାବନା ଥିଲା, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଅକ୍ରୂରଙ୍କର ଟିକିଏ ଭାବନା ଥିଲା ମୁଁ ଭଗବାନଙ୍କୁ ଦେଖିବି କେତେବେଳେ, ପରମ୍ବ୍ରହ୍ମ ପରମାତ୍ମା ବୋଲି ଜାଣିଲେ। ଆପଣମାନେ ଜାଣିବେ, ଯେଉଁ ଅକ୍ରୂର ଭଗବାନଙ୍କୁ ପରମ୍ବ୍ରହ୍ମ ପରମାତ୍ମା ବୋଲି ଜାଣିଲେ ଏବଂ ନଦୀ ଭିତରେ ଯିଏ ପରମାତ୍ମାକୁ ଦେଖିଲେ, ଯମୁନା ଭିତରେ ଭଗବାନ ଚତୁର୍ଭୁଜ ହେଇକରି ଦେଖା ଦେଲେ, ସେଇ ଅକ୍ରୂର
ଏଇ ସତ୍ରାଜିତକୁ ମାରିବାକୁ ଯେତେବେଳେ ଭଗବାନ ଆସିଲେ ପ୍ରସେନଜିତକୁ, ପ୍ରସେନଜିତର ଖୋଜିବା ପାଇଁ, ମୃତ୍ୟୁ ସମ୍ବାଦ ଖୋଜିବା ପାଇଁ, ମୃତ୍ୟୁ କ'ଣ ପିଇଛି ରହସ୍ୟ ଜାଣିବା ପାଇଁ, ଜାମ୍ବବାନଙ୍କ ସହିତ ଭଗବାନଙ୍କର 28 ଦିନ ଯୁଦ୍ଧ ହେଲା। ଆଗାମୀ ଅଧ୍ୟାୟରେ ବିଶଦ ଭାବରେ ଆମେ ବର୍ଣ୍ଣନା କରିବା ଯେ 28 ଯୁଦ୍ଧରେ ଭଗବାନ ଯେତେବେଳେ ଘରକୁ ନ ଫେରିଲେ, ଏ ଅକ୍ରୁର ଚାରିଆଡ଼େ ଘୋଷଣା କଲେ, ଇଏ ହେଉଛନ୍ତି ବଡ଼ ଦଲାଲ, ଇଏ ହେଉଛନ୍ତି ବଡ଼ କପଟି, ଇଏ ହେଉଛନ୍ତି ମର୍ଡରର ଆସାମୀ, ଇଏ ହେଉଛନ୍ତି କନ୍ୟା ହରଣକାରୀ। ଭଗବାନଙ୍କ ନାଁରେ କାନ୍ଥ ବାଡ଼ରେ ଲେଖିଲେ ଅକ୍ରୁର। ଏଇ କଥା ମନ ଭିତରେ ଆସେ କ'ଣ ପାଇଁ ନା, ଅକ୍ରୁର ସତ୍ୟଭାମାଙ୍କର ପୂର୍ବ ଜନ୍ମରେ ସ୍ୱାମୀ ଥିଲେ, ତେଣୁ ଆଜି ସେଇ ସ୍ୱାମୀ ଭାବରେ ପାଇବା ପାଇଁ, ସ୍ତ୍ରୀ ଭାବରେ ପାଇବା ପାଇଁ କିଛି ନା କିଛି ଅଂଶର ଭାବନା ତାଙ୍କର ଥିଲା, ତେଣୁ ଆଜି ସେ କଥା ବର୍ଣ୍ଣନା କରିବାକୁ ଯାଉଛନ୍ତି ଏବଂ କହୁଛନ୍ତି। ଆଗାମୀ ଅଧ୍ୟାୟରେ ବିଶଦ ଭାବରେ ବର୍ଣ୍ଣନା କରିବା, ତେବେ ଏଇ ଅଧ୍ୟାୟକୁ ଶେଷ କରୁଛନ୍ତି ପ୍ରଥମ ଅଧ୍ୟାୟ। ଶୁଣି ସନ୍ତୋଷ ସତ୍ୟବତୀ ଯେ ପ୍ରଭୁ ତାଙ୍କ ପ୍ରାଣପତି, ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ, ସେ ପ୍ରଭୁ ଚରଣେ ବିଶ୍ୱାସ, ଶରଣ ମହାଦେବ ଦାସ, ଶରଣ ମହାଦେବ ଦାସ, ମହାଦେବ ଦାସ। ଅସ୍ତୁ, ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା, ଭଗବାନଙ୍କ ନାମ ସଂକୀର୍ତ୍ତନ 1 ମିନିଟ୍ କରିବା। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମଂ କଶ୍ଚିତ୍ ଦୁଃଖ ଭବେତ୍। ହରି ଓଂ, ଶାନ୍ତିଃ ଶାନ୍ତିଃ ଶାନ୍ତିଃ।